ଗୋଟିଏ ଗାଁରେ ସୁନ୍ଦର ପୋଖରୀଟିଏ ଥିଲା। ପୋଖରୀ କୂଳରେ ବଡ଼ ଆମ୍ବ ଗଛଟିଏ ଥିଲା। ଆମ୍ବ ଗଛ ଉପରେ ବିଭିନ୍ନ ଜାତିର ପକ୍ଷୀ ବାସ କରୁଥିଲେ। ହଳଦୀ ବସନ୍ତ, ଶୁଆ, ସାରି, କାଉ, କୋଇଲି, ବଣି ଏଭଳି ଅନେକ ପ୍ରଜାତିର ପକ୍ଷୀ ବାସ କରୁଥିଲେ। ସେମାନେ ଅତି ଆନନ୍ଦରେ ଦିନ ବିତାଉଥିଲେ। ସେହି ଗଛ ଉପରେ ରହୁଥାନ୍ତି ବଣି ଯୋଡ଼ି, ତାଙ୍କ ଛୁଆଗୁଡ଼ିକ କିଚିରି ମିଚିରି ହେଉଥାନ୍ତି। ଘଞ୍ଚ ଆମ୍ବ ଗଛଟି ଚହଳ ପଡ଼ିଯାଉଥାଏ। ସେହି ଆମ୍ବ ଗଛ ମୂଳେ ଥିଲା ଉଇ ହୁଙ୍କାଟିଏ। ସେହି ଉଇ ହୁଙ୍କାରେ ବଡ଼ ନାଗ ସାପଟିଏ ରହୁଥିଲା। ଦିନକର କଥା, ସାପଟି ହୁଙ୍କାରୁ ବାହାରି ଖାଦ୍ୟ ଖୋଜିବା ପାଇଁ ଗଛ ଉପରକୁ ଗଲା। ଗଛ ଉପରେ ଖୋଜି ଖୋଜି ହଠାତ୍ ତା ଆଖିରେ ବଣିର ବସା ପଡ଼ିଗଲା। ସେଥିରେ ଦୁଇଟି ଛୁଆ ଥିଲେ। ସେ ବିଳମ୍ବ ନକରି ସେହି ଛୁଆଟିକୁ ଗିଳିବାକୁ ଚେଷ୍ଟା କଲା। ସେ ଫକ୍ କରି ବଣି ଛୁଆଟିକୁ ଧରିନେଲା। ମା ବଣି ସାପକୁ ଅନୁରୋଧ କଲା, କହିଲା, ସାପ ଭାଇ, ସାପ ଭାଇ, ମୋ ଛୁଆକୁ ଖାଅନି। ତୁମ ପାଇଁ କ'ଣ ଖାଦ୍ୟର ଅଭାବ ଅଛି? ତୁମେ ମୋରି ଛୁଆକୁ ହିଁ କାଇଁ ଖାଉଛ? ସାପ ତା ଛୁଆଟିକୁ ଗିଳିବା ପାଇଁ ଚେଷ୍ଟା କଲା। ମା ବଣି ତାକୁ ଖୁମ୍ପିବାକୁ ଚେଷ୍ଟା କଲା। ସାପ ମା ବଣିର ଆକ୍ରମଣକୁ କଦାପି ଭୟ କଲା ନାହିଁ। ବଣି ଛୁଆଟିକୁ ସାପ ପାଟିରେ ଧରି ଧୀରେ ଧୀରେ ଗଛରୁ ତଳକୁ ଓହ୍ଲାଇ ଉଇ ହୁଙ୍କା ମଧ୍ୟରେ ପଶିଗଲା। ମା ବଣି ତାର ଗୋଟିଏ ଛୁଆକୁ ଧରି ମନ ଦୁଃଖରେ ବସିଥାଏ। ଆର ବଣିଟି ଆସି ପହଞ୍ଚିଲା। ମା ବଣି ବସି କାନ୍ଦୁଥିଲା। ମା ବଣିକୁ ପଚାରିଲା। ମା ବଣି ସବୁ ଖୋଲି କହିଲା। ସେଦିନ ଦୁଃଖରେ ଦୁହେଁ ଛୁଆଟି ପାଖରେ ବସି ବିତାଇଲେ। ପରଦିନ ସକାଳ ହେଲା। ବଣି ବସା ଖାଁ ଖାଁ ଲାଗୁଥାଏ। ପୁଣି ସାପଟି ଉଇ ହୁଙ୍କାରୁ ବାହାରି ଧୀରେ ଧୀରେ ଆମ୍ବ ଗଛ ଉପରେ ଚଢ଼ିଲା। ଗଛ ଡାଳରୁ ଡାଳକୁ ଯାଇ ଶେଷରେ ବଣି ବସା ପାଖକୁ ପହଞ୍ଚିଲା। ସାପକୁ ଦେଖି ବଣି ଯୋଡ଼ି ଅସ୍ତବ୍ୟସ୍ତ ହୋଇଗଲେ। ସାପଟି ପହଞ୍ଚି ପୁନର୍ବାର ଆର ଛୁଆଟିକୁ ବି ଖାଇବାକୁ ଚେଷ୍ଟା କଲା। ଛୁଆଟିକୁ ଦେଖି ଖପ୍କିନା ପାଟିରେ ଧରି ଧୀରେ ଗଛ ତଳକୁ ଆସିବାକୁ ଚେଷ୍ଟା କଲା। ବଣି ଦୁଇଟି ବିକଳ ହୋଇ ସାପକୁ ଖୁମ୍ପିବାକୁ ବାହାରିଲେ। ସାପଟି ବଣିଙ୍କ ଆକ୍ରମଣରେ କାହୁଁ ଡରିବ? ସେ ଛୁଆଟିକୁ ପାଟିରେ ଧରି ଧୀରେ ଧୀରେ ତଳକୁ ଖସି ଆସିଲା। ବଣି ଯୋଡ଼ି ଶୂନ୍ୟ ବସାକୁ ଦେଖି ଅଧୀର ହୋଇପଡ଼ୁଥାନ୍ତି। ମା ବଣି ମୁଣ୍ଡ ପିଟି ପିଟି କାନ୍ଦୁଥାଏ। କ'ଣ କରିବେ, କିଛି ବୁଦ୍ଧିବାଟ ଦିଶୁନଥାଏ। ଦୁଇଟି ନିରୀହ ବଣି କ'ଣ ଅବା କରିପାରିବେ? ସେମାନେ ସେହିଭଳି ଦିନ ବିତାଇଲେ। ଦିନ ପରେ ଦିନ ବିତିଗଲା, ମାସ ପରେ ମାସ ବିତିଗଲା। ଫଗୁଣ ମାସ ଆମ୍ବ ଗଛରେ ବଉଳ ହୋଇଥାଏ। ଚାରିପଟେ ବଉଳ ଫୁଲର ବାସ ଚହଟୁଥାଏ। ଆମ୍ବ ଗଛରେ କାଉ, ଶୁଆସାରି, କପୋତ, ହଳଦୀ ବସନ୍ତ, କଜଳପାତି, ବଣି ଯୋଡ଼ି ସମସ୍ତେ ବସି ଆନନ୍ଦରେ ଦୁଃଖ ସୁଖ ହୋଇଥାନ୍ତି। ହଠାତ୍ ବଣି ଯୋଡ଼ିଙ୍କ ଆଖି ପଡ଼ିଲା ଦୁଇ ଜଣ ଲୋକଙ୍କ ଉପରେ। ଲୋକମାନେ ହୃଷ୍ଟପୃଷ୍ଟ ହୋଇଥାନ୍ତି। ସେମାନେ ଏକ ବଡ଼ ମୁଣି ଏବଂ ହାତରେ ଏକ ବଡ଼ କୋଦାଳ, କୋଡ଼ି, ଶାବଳ ଧରି ଆମ୍ବ ଗଛ ପଟେ ଆସୁଥାନ୍ତି। ଏହି ଦୃଶ୍ୟ ଦେଖି ପକ୍ଷୀମାନେ ଟିକିଏ ଆତଙ୍କିତ ହୋଇଗଲେ। ସେହି ଲୋକମାନେ ଆମ୍ବ ଗଛ ମୂଳକୁ ଆସି ଉଇ ହୁଙ୍କାଟିକୁ କୋଦାଳରେ ଭାଙ୍ଗିବାକୁ ଚେଷ୍ଟା କଲେ। କୋଦାଳରେ ମାରିଦେଇ କୋଡ଼ିରେ ମାଟିକୁ ବାହାର କରିବା ସମୟରେ ଉଇ ହୁଙ୍କା ମଧ୍ୟରୁ ସାପ ଓ ତାହାର ଛୋଟ ଛୋଟ ଛୁଆ ସଲ ସଲ ହୋଇ ବାହାରି ପଡ଼ିଲେ। ସେହି ଲୋକମାନେ ସେହି କୁନି କୁନି ସାପ ଛୁଆକୁ ନିଜ ବଙ୍କା ବାଡ଼ିରେ ଚାପି ଧରି ହାତରେ ଧରିଥିବା ଏକ ମୁଣିରେ ଭରୁଥିଲେ। ଏହା ଦେଖି ବଣି ଯୋଡ଼ିଙ୍କୁ ବହୁତ ଦୁଃଖ ଲାଗିଲା। ଆରେ, ଏ କ'ଣ କରୁଛନ୍ତି? ସେହି ଲୋକମାନେ ବୋଧହୁଏ ଛୁଆମାନଙ୍କୁ ନେଇଯାଉଛନ୍ତି। ଯୋଡ଼ି ବଣି ଏହା ଦେଖି ଭାବିଲେ, ସାପ ଛୁଆମାନଙ୍କ ଜୀବନ ବଞ୍ଚାଇବାକୁ ହେବ। ଦେଖ, ସେହି ଲୋକମାନେ ସାପ ଛୁଆଙ୍କୁ ନେଇଯିବେ, କିଛି ତ ଉପାୟ କରିବାକୁ ପଡ଼ିବ। ଏହା ଶୁଣି ପକ୍ଷୀମାନେ ସାପ ଛୁଆଙ୍କୁ ରକ୍ଷା କରିବା ପାଇଁ ଚାଲି ଆସିଲେ। ସମସ୍ତେ ଏକାବେଳରେ ଗଛରୁ ଉଡ଼ି ଆସି ସେହି ଦୁଇଟି ଲୋକଙ୍କୁ ଖୁମ୍ପିବା ଆରମ୍ଭ କଲେ। ଏହା ଦେଖି ସେହି ଲୋକ ଦୁଇଟି ମୁଣି, ବାଡ଼ି, କୋଦାଳ, କୋଡ଼ି ଛାଡ଼ି ପ୍ରାଣ ବିକଳରେ ପଳେଇଗଲେ। କିଛି ସମୟ ପରେ ବସ୍ତାରେ ଭର୍ତ୍ତି କରିଦେଇଥିବା ସାପ ଛୁଆ ବାହାରକୁ ଆସିଲେ। ସମସ୍ତ ସାପ ଛୁଆ ଉଇ ହୁଙ୍କା ମଧ୍ୟକୁ ପଶିଗଲେ। ମା ସାପ ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ମୋ ଛୁଆମାନଙ୍କୁ ପକ୍ଷୀମାନେ ସାହାଯ୍ୟ କଲେ। ସାପକୁ ମନେ ପଡ଼ିଗଲା ଯେଉଁଦିନ ସେ ଯାଇ ବଣି ଛୁଆଙ୍କୁ ଖାଇଦେଇଥିଲା। ସେ ଅନୁତାପ କଲା। ଭାବିଲା, ହେ ଭଗବାନ, ମୁଁ କାହିଁକି ବଣି ଛୁଆ ଦୁଇଟିକୁ ଖାଇଦେଇଥିଲି? ପକ୍ଷୀମାନେ କେତେ ଭଲ, ଯେଉଁମାନେ କି ମୁଁ ତାଙ୍କ ଶତ୍ରୁ ହୋଇ ମଧ୍ୟ ମୋତେ ଏତେ ସାହାଯ୍ୟ କଲେ। ମା ସାପ କାଳ ବିଳମ୍ବ ନକରି ତୁରନ୍ତ ଆମ୍ବ ଗଛ ଉପରକୁ ଆସିଲା। ଯୋଡ଼ି ବଣି, ଶୁଆ ସାରି, ହଳଦୀ ବସନ୍ତ ସମସ୍ତେ ଡାଳରେ ବସିଥାନ୍ତି। ସାପ କୁହେ, ମୋ ବନ୍ଧୁବାନ୍ଧବୀ, ତୁମେ ମୋତେ ଦେଖି ଭୟ କରନି। ମୁଁ ହିଁ ମୂର୍ଖ ଯେ ତୁମମାନଙ୍କୁ କଷ୍ଟ ଦେଲି। ତୁମ ଛୁଆଗୁଡ଼ିକୁ ମୁଁ ଖାଇଦେଇଥିଲି, କିନ୍ତୁ ତୁମେ ମୋ ଛୁଆମାନଙ୍କ ଜୀବନ ବଞ୍ଚାଇଛ। ତୁମେ ମୋତେ କ୍ଷମା କରିଦିଅ। ତାପରେ ବଣି ଯୋଡ଼ି କହିଲେ, ଠିକ୍ ଅଛି ବନ୍ଧୁ, ଆମେ ତୁମକୁ କ୍ଷମା କରିଦେଲୁ।
ସେହିଦିନଠାରୁ ବଣି ଓ ସାପ ଦୁହେଁ ସାଙ୍ଗ ହୋଇ ଖୁସିରେ ଜୀବନ ବିତାଇଲେ। ତ ସାଙ୍ଗମାନେ ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି ନମସ୍କାର।